ହସୁଛି ଧଳାସୁନା, କାନ୍ଦୁଛି ଚାଷୀ। ଗୋଟିଏ ପରେ ଗୋଟିଏ ପ୍ରାକୃତିକ ଦୁର୍ବିପାକର ଶିକାର ହୋଇ ଚାଷୀ ଅଣ୍ଟା ସଳଖୁଥିବା ବେଳେ ପୁଣି ଥରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ନୂଆପଡ଼ା ଜିଲ୍ଲାରେ ଲଗାତାର ତିନି ତିନି ଥର ଜଳବାୟୁରେ ପରିବର୍ତ୍ତନ ହେତୁ ସ୍ୱଳ୍ପ ବୃଷ୍ଟିପାତ ହୋଇଥିଲା, ଯେଉଁଥିପାଇଁ ମରୁଡ଼ି ସ୍ଥିତି ଦେଖାଯିବାରୁ ଚାଷବାସ ଉଜୁଡ଼ି ଯାଇଥିଲା। ଆଉ ଏଥିନେଇ ଚାଷୀ ଧାର କରଜ କରି ଚାଷ କାମ ଆଗେଇ ନେଇଥିଲା। ହେଲେ ଚଳିତ ବର୍ଷର ଫସଲ ଦେଖି ଗତ ତିନି ବର୍ଷ ହୋଇଥିବା କ୍ଷତିକୁ ଭରଣ କରିବା ପାଇଁ ଆଶା ବାନ୍ଧିଥିଲା ଚାଷୀ। କପାକୁ ଅର୍ଥକାରୀ ଫସଲ ଭାବେ ଚାଷ କରି ଭଲ ଦୁଇ ପଇସା ପାଇବା ନେଇ ଆଶା ମଧ୍ୟ ବାନ୍ଧିଥିଲା। ହେଲେ ଚଳିତ ବର୍ଷ ଭଲ ଅମଳ ତ ହୋଇଛି, କିନ୍ତୁ କପା ମଣ୍ଡି ନ ଖୋଲିବାରୁ ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। ଆମର ଅଞ୍ଚଳରେ ଆମର ଖାସ କରି ଆମର କୁମନା ବ୍ଲକରେ ବହୁତ କପା ଚାଷ ହେଉଛେ, କିନ୍ତୁ ଏଥିର ପ୍ରତି କେହିନି ଆମର MLA କି MP କି ପ୍ରଶାସନ କାହାରେ ନଜର ନେଇନ, ଯାର୍ ଲାଗିକି ଆମେ ସବୁବେଳେ କ୍ଷତିରେ ଚାଲିଛୁଁ। ଗଭର୍ଣ୍ଣମେଣ୍ଟର ଉଚିତ ରେଟ୍ ଯେନ୍ଟା ଥିସି ସେ ରେଟ୍ ଆମେ କେବେ ପାଇ ନିପାରୁ। ଯେନ୍ଟା ବି ଆମେ ଅମଲ କରିଛୁ ସେଟାକେ ଆମେ ବିକିବାର୍ ଲାଗି ଅସୁବିଧା ହେଉଛୁ। ସେଥିଲାଗି କିଛି ଗୋଟେ ପ୍ରଶାସନ ଯଦି ମଣ୍ଡିର ସୁବିଧା କର୍ତ୍ତା ବେଲେ ଆମେ ଠିକ୍ ହିସାବରେ ଆମେ ଉଚିତ ରେଟ୍ରେ ଆମର କପାକେ ଆମେ ବିକି ପାରୁଛୁ। ଯେନ୍ଟାକି ଲୋକାଲ ଦଲାଲ ଅଛନ୍ ସେମାନେ 3500 ରୁ 4000 ଭିତରେ ଘିନୁଛନ୍, ଆର୍ ଆସିକି ପଟଉଛନ୍ ରେଟ୍। ସେଟା କିନ୍ତୁ ଦେଲେ ଆମେ ଚାଷୀ ପୁରା ସେ ଦମୁହା ନୀତି ବୋଲି ଆଇଛେ, ନା ସାପ ମରବାନି କି ବାଡ଼ି ଛିଡ଼ବାନି ବୋଲି ଆଇଛେ, ଆମେ ଚାଷୀ ପୁରା ଲସ୍ ଦିନେ କାର ହେମୁ। ତେବେ ଚଳିତ ବର୍ଷ ଜିଲ୍ଲାରେ ପ୍ରାୟ 10,000 ହେକ୍ଟର କପା ଚାଷ ହୋଇଛି। ବିଶେଷ କରି ନୂଆପଡ଼ା ବ୍ଲକରେ 1,072 ହେକ୍ଟର କପା ଚାଷ ହୋଇଥିବା ବେଳେ କୋମନା ବ୍ଲକରେ 6,018 ହେକ୍ଟର, ସେହିପରି ବୋଡେନ୍ ବ୍ଲକରେ 1,406 ହେକ୍ଟର, ଖଡ଼ିଆଳ ବ୍ଲକରେ 1,699 ହେକ୍ଟର ଓ ସିନାପାଲି ବ୍ଲକରେ 290 ହେକ୍ଟର କପା ଚାଷ ହୋଇଛି, ଯେଉଁଥିପାଇଁ ବର୍ତ୍ତମାନ ସରକାରୀ ମୂଲ୍ୟ 5,825 ଟଙ୍କା ଥିଲାବେଳେ ଦଲାଲମାନେ କମ୍ ଦାମରେ କିଣି ମାଲେମାଲ ହେଉଛନ୍ତି। ଆଉ ଚାଷୀ ଉଚିତ ମୂଲ୍ୟ ପାଉନଥିବାରୁ କେମିତି ଋଣ ଟଙ୍କା ଶୁଝିବେ ଆଉ ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ। ଅନ୍ୟପଟେ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ କହିଛନ୍ତି ଯେ ଆସନ୍ତା 10 ଦିନ ମଧ୍ୟରେ ଆମେ 3 ଗୋଟି କପା ମଣ୍ଡି ଖୋଲିବାର ବ୍ୟବସ୍ଥା କରିବୁ। ଆମ ଲୋକ ପ୍ରତିନିଧିମାନେ କାହିଁ ଗଲେ କେନେ ଶୁଇଛନ୍, ପ୍ରଶାସନ ଏବଂ ପ୍ରତିନିଧି ପୁରା ଚୁପ୍ ପଡ଼ିଛନ୍। ଚାଷୀମାନଙ୍କୁ ପୁରା ଭାଗ୍ୟ ଭବିଷ୍ୟତ ତାଙ୍କର ଭଗବାନର ଭରସାରେ ଛାଡ଼ି ଦିଆହେଇଛି। ଆମେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନୂଆପଡ଼ା ତରଫରୁ ବାରମ୍ବାର ଦାବି କରିଆସିଛୁ, ଆଗାମୀ ଦିନରେ ମାତ୍ର ଗୋଟେ ସପ୍ତାହ ଭିତରେ ଯଦି କପା ମଣ୍ଡି ନେଇ ଖୋଲ୍ବା ତାହେଲେ ଆମେ ରାସ୍ତା ଓହ୍ଲାବାଲି ବାଧ୍ୟ ହେମୁ। ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ ମିଟିଂ କରାଯାଇଛି କଟନ ପ୍ରୋକ୍ୟୁରମେଣ୍ଟ ପାଇଁ, ଅର୍ ସେ ମିଟିଂରେ ନିର୍ଣ୍ଣୟ ନିଆଯାଇଛି କି 10 ଡିସେମ୍ବର ପୂର୍ବରୁ 10 ଡିସେମ୍ବର ଭିତରେ ହିଁ ଆମର କଟନର ପ୍ରୋକ୍ୟୁରମେଣ୍ଟ, କପାସର ପ୍ରୋକ୍ୟୁରମେଣ୍ଟ ଜିଲ୍ଲାରେ ଆରମ୍ଭ ହୋଇଯିବେ। ଆମେ ଏଥରେ 3ଟା ମଣ୍ଡି କରିବାର ପ୍ଲାନିଂ କରୁଛୁ। ତେବେ ଯଥାଶୀଘ୍ର ବଜାର ବ୍ୟବସ୍ଥା କରି କପାକୁ ଉଚିତ ମୂଲ୍ୟରେ କିଣିଲେ ଚାଷୀକୁଳ ତାର ସଠିକ୍ ମୂଲ୍ୟ ପାଇପାରିବେ ବୋଲି ଆଶା କରାଯାଉଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।